लक्ष्मी माँ को कौन मागिल लक्ष्मी आम पाद पक माला गुथा रेडी। नमस्कार जय जगन्नाथ सांग मानी आशा कर समस्त भल थे भगवान दया भी बहुत बढ़िया अच्छी। आज हूँ माणवसा यहाँ हूँ मोर प्रथम माणवसा ये घरे भी प्रथम कर माण बसुच्छे तो आज बहुत सारा काम अच्छे एम व्रत मुझी बाहर ठाकुर व्रत जमा भी करी आज व्रत हे माण बस तो बहुत एक्साइटेड अच्छी सब कौन केमी हो कहीं प्रथम थर माण बस जेहतु पूरा एक्साइटेड अच्छे आई कल रात पूरा धूमधाम कल रात ना कल दिन सारा ही मत टाइम ना पिठा पिठा सब छणा छुणी होगा कल आती शोला बेलूला गोटे साढ़े गोटे रात होगा पुणी उठिल समस्त उठिल चारटे तो ये सब मैं सजवाज सर जा ठाकुर पूजा करी आपर आस माण बस हाब आ तो चलतु आज गोटे सुंदर ब्लॉग टी स्टार्ट करबा गुरुवार रे एपट हो बो कौन सब माणवसा पाई सब रेडी कर सब कौन कर देखा सब धुआ दी सब सारी एपटे ये बाबू आम देख जी जो खड़ी रे जी आंकुले ये होंगे सी बाबू खड़ी आंकी चिता इटि भी देख खड़ी पड़ी आमर किसी ना आम खाली कमी कर सब देख आठ लक्ष्मी आम पाद पक देखु आठ तो आमर बहकालिया पक चल पक चल चिता सब आगुरी पकाओ ना ए पकाउ जो कौन तो जो थे जिता पड़ी सदुओ कहते ना कौन कहते सीटा देखिए कूदन कूदले मैंने शेष सुखी गले किसी ना बाबा भी लगी पड़ते कम कूर कौन पा कड़ा से ठाकुर कौन हम ढाड़े कड़ा हो आज तो आम क्या भी फुर्सत ना मैंने समस्ते एकदम व्यस्त एबि बाति आस नौटा साढ़े नौटा हो मानने ये भी चिता पड़ू तो मैंने सका क्या फुर्सत ना देखो कल रात जो पकड़ा सी कम सुंदर देखा कहीं कल से खड़ी अंका अंकी कर जो चाउल ये पकाती सब सुखी जाइए के सुंदर देखा घर यही घर टी मण बस आठ भी कत सुंदर डंका देखे एबे बसिबे आ टिके परे एगिरा तो आम ठाकुर घर को माने जो सीढ़ी रास्ताटा या भी सीट पड़ी पूरा सका सका मानने भोर तीन टा साढ़े तीन टा रात उठिक गाधुआ पाधुआ कर उठा बेल को देखना केमती तुम रेडी है रात शोन बोधे मुंड बिंधा हाँ
ଅମୃତାଞ୍ଜନ ଲଗେଇ ଦିଅ, ଝାଡ଼ା ଦେଇଛି ଗାଧୋଇ ବସିକି। ତମେ ଯାଇକିରି ଘର ଠାକୁରଙ୍କ କାମ ଛିଣ୍ଡେଇ ଦିଅ। ତା ଭିତରେ ବୋଉ ପଳେଇ ଆସିଥିବ ଗାଧୋଇକି ଆଉ। ସେଟା ଭଲ ଲାଗୁଛି, ମିଶି ମିଶିକିରି କରୁଛ ବା। ଆଉ ଆଜି ମୁଁ ମାନେ ଏତେ ସୁଯୋଗ ମୋତେ ମିଳିଲା ତମ ମଧ୍ୟରେ ସିନ୍ଦୁର ପୁଣି ଲଗାଇବା ପାଇଁକା। ବାହାଘର ଟାଇମ୍ରେ ବେଦି ଉପରେ ଲଗାଇଥିଲି, ଏଇଟା ମୋତେ ସେକେଣ୍ଡ ସୁଯୋଗ ତମ ମଥାରେ ପୁଣି ସିନ୍ଦୁର ଲଗାଇବା ପାଇଁକା। କିନ୍ତୁ ମୁଁ ଲଗାଇଲି ବି ବହୁତ ସୁନ୍ଦର, ଏକଦମ ସିଧା ଆଉ ବହୁତ ସୁନ୍ଦର ବି ଦେଖାଯାଉଛ ସତରେ। ଆଉ ଟିକେ ଅନେଇଲ ଅନେଇଲ ଟିକେ ଦେଖ, ସୁନ୍ଦର ଲାଗୁଛ ନା। ଆଉ ୟାଙ୍କୁ କୁହନ୍ତି ସାକ୍ଷାତ ଗୃହ ଲକ୍ଷ୍ମୀ। ଓକେ ଭାରି ପସନ୍ଦ, ମୁଁ ଅଳତା ଲଗେଇଲି, ସବୁଦିନ ଅଳତା ଲଗେଇଲେ ତାଙ୍କୁ ଭାରି ପସନ୍ଦ। ଆଉ ଏମିତି ସିଧା ସୁତାଣୀ କାଟିକିରି ମୁଣ୍ଡ ବୁଣିବାକୁ ତାଙ୍କୁ ପସନ୍ଦ। କିନ୍ତୁ ମୋ ଟିକେ ଚୁଟି ଯୋଗୁଁ ମୁଁ ପକାଏନି, କିନ୍ତୁ ସବୁବେଳେ କହିବେ ସିଧା ସୁତାଣୀ କାଟିଲେ ହୁଅନ୍ତାନି ଏମିତି କୁହନ୍ତି। ଆଉ ସବୁବେଳେ ଅଳତା ସେଠି ଥିଲା ବେଳେ ଯେତେବେଳେ ମୁଁ ଅଳତା ଲଗେଇବି ସେ ପ୍ରଥମେ ମୋ ପାଦ ଆଗ ଦେଖିବି ଭିଡ଼ିଓ। ୟେସ୍ ଭଲ ଲାଗେ ଆଉ, ବୁଝିଲି ସାଙ୍ଗମାନେ ଏମିତି ହେଉଛି କଥା। ଆଉ ଆଜି ଦିନ ସାରା ତ ଆଜି ପୁଣି ମାଣ ବସିବ, ବ୍ରତ ହବ, କେତେ କମ ଆଜି ଅନେକ କାମ, ଅନେକ ଅନେକ। ଆଚ୍ଛା ଠିକ, ଓହୋ କି ସକାଳ ଯେଉଁ ପବନଟା ହେଉଛି ନା, କି ଶାନ୍ତି ଲାଗୁଛି। ଇଏ କ'ଣ ହେଉଛି? ଏଥିରେ ଫୁଲ ନେବି ତଳକୁ? ନା ନା ନା, ବାପା କହିଲେ ସେଇ ଭୁଲ ହାତ ଧରିଛ ତାକୁ ତ କାଢ ଭିତରକୁ। ହଁ ମୁଁ ଆଜିକାଲି ପୁରା ଟୋଟାଲ ଖାଲି କ'ଣ ସବୁ କରୁଛନ୍ତି ସେ ଆଉ ଖାଲି ବୁଲେଇକି ଦେଖେଇବି ଶୈଳ। ମୋ ଡ୍ୟୁଟି ହେଉଛି ଆଜି ଏ ଗୋଟାକ ଦେଖିକି ଚାଲ। ହେ କ'ଣ ସିଏ ଗୋବର କ'ଣ ହବ? ଗୋବର ଦାଣ୍ଡ 2-4 ହିସାବରେ ଓକେ। ଆପରେ ପୁଣି ଫୁଲ ଦିଆଯିବ ନା ପୂଜା ପାଇଁ ସବୁ ପ୍ରିପାରେସନ୍ ହେଲି। ସେପଟେ ଓଲଟେଇକି ଗୋଟେ ଗୋଟେ ସେପଟେ ଗୋଟେ ଏପଟେ ଗୋଟେ ମୁହଁ କରିଦିଅ, ମଝିରୁ ବାନ୍ଧିଦିଅ। ତମେ ସାଇଡ଼୍ରେ ବାନ୍ଧିବ ଟି ସେ ଜିନିଷ ବାବା ବାବା କରିଦେଲ, ବାବା ଓଲଟେଇ ଦିଅ ଓଲଟେଇ ଦିଅ। ହଁ ସେମିତି ଓଲଟାଅ। ହଁ ସେ କଉଡ଼ି ସେଦିନ ତା ଉପରେ ଥୁଆ ବୋଧେ ଉପରେ ପଇସା ଥୁଆ, ପଇସା ଧୋଇଲୁ ପଇସାଙ୍କର ମାଳ ଗୁଥା ରେଡ଼ି ହେଇଛି, ସିଏ ହେଇଗଲା ନା। ହଁ ବଢ଼ିଆ ହେଇଛି ମାଳଟା ଆଉ। ହଁ ଭଲ ଲାଗୁଛି, ତୁ ତା ଲଗ ନା, ବାବା ଆସିଲେ ଲଗେଇବା। ଆମ ମାତା ସିଏ ଏଠି ଆମର ଠାକୁରକୁ ପୂଜାପୂଜି କରିସାରିଲେଣି, ମାନେ ଇଏ କରିସାରିଲେଣି। ଗଣ୍ଠିଟା ମାରିଦିଅ, ଗଣ୍ଠି ମାରିଦେଇକି ଏଠି ଆଉ। ମେଳାରେ କ'ଣ ନାଇଁ, ଚୁଡ଼ା ଚୁଡ଼ା ଦିଆ ହେବନି କି? ଜୁରାପୁର ଠାକୁରଙ୍କ ଦିଆ ହେବନି ହେଲାଟି ବାଗେଇକି ହାତ
ଦାନ୍ତ ଲଗାଉନି ଛିଡ଼ା ସେଇଠି, ସେଇଟା ତିଲକ, ସେପଟେ ଚନ୍ଦନ ଡବା, ସେଇଟା ଖୋଲ ସବୁ କବାଟ କାଗଜର। ମୁଁ କ'ଣ କହୁଛୁ? ହଁ ହଁ ଠାକୁର ବସିଲେ ଆଉ ଇଏ ହଉଛନ୍ତି ଆମର ନାଇଁ ତାଙ୍କର ଟିକେ ବାହାର କାମ ଅଛି ମାନେ କୁକୁଡ଼ାଙ୍କ କାମ, ସେଥିପାଇଁ ସେ ଗାଧେଇ ନାହାନ୍ତି, ନହେଲେ ଗାଧେଇ ପଡ଼ିଥାନ୍ତି ନା ବୋଲୁ। ଆଉ ଇଏ ହୁଅନ୍ତି ବ୍ରାହ୍ମଣ ମାନେ ଆମର ପଶିଗଲା, ଏବେ ଖାଲି ପାଣିଟା ଛଡ଼ିଆ ହେଇକି, ହଁ ପାଣି ଛଡ଼ିକି ଆମେ ଏଥିରେ ଘରୁ ବାହାରି ପଡ଼ିବୁ, ରୋଷେଇବାସ ହବ। କଣ ଚାଲିଛି? କେତେ ଅର୍ଡର ଗଲାଣି ଯେ ଭାତ ହେଇଗଲାଣି, ଡାଲି ବୋଇଛି, ଆଉ କଣ ହବ? ଗାଧେଇଲେ ଯିବ କୁଆଡେ ଗଲା ବୁଲିବାକୁ ଯେ, ତାହେଲେ ସମସ୍ତେ ଖାଉଛ, ମତେ କିଏ ଡାକୁନ? ଆମର ସମସ୍ତେ ଖାଇବାରେ ଲାଗିଛନ୍ତି। ମୁଁ ଏଇଠି ଟିକେ ଯାଇ ବସିବି, ମାନସୀ ନା ମାମା ବସାଉଥିଲେ, କିନ୍ତୁ ମାନସୀ ଏ ବସାଉଥିଲେ ସେ ଘରେ। ପୁଣି ପିଠା ହଉଛି, ଗୋଟେ ଗୀତ ବୋଲା ହେଉଛି, ଲକ୍ଷ୍ମୀପୁରାଣ ଗୀତ ବୋଲା ହେଉଛି। ପୁରୁଣା ପଢା ସରିଲା, ଆଉ ଏଇ ସାଙ୍ଗେ ସାଙ୍ଗେ ପୁରୁଣା ପଢା ସରିଲା, ମୁଁ ନଥିଲି ଘରେ, ଯାଇଥିଲି ଛାତ ଉପରକୁ, ଆସିଲା ସରିଯାଇଛି। ଇଏ ଏଠି କ'ଣ ଗୋଟେ ଆସିକିରି କରୁଛନ୍ତି, ଭାଇ କ'ଣ କରୁଛ ତମେ? ପୁରୁଣା ପଢା ସରିଲା, ତଣ୍ଟି କେଉଁଠି ପଡ଼ିଲା? ଆଚ୍ଛା ଗଳା ବସିଗଲା, ମୁଁ କହିଲି ତଣ୍ଟିଟା ପଡ଼ିଗଲା କେଉଁଠି ହେଲା, ମୋତେ ଲାଗିଲା। ଆଉ କ'ଣ ଆଜି ମାନେ ପୁରା ଲକ୍ଷ୍ମୀ ମା'କୁ କ'ଣ ମାଗିଲ? ହଁ ମୁଁ ମାଗିଲି ମାନେ ତମେ ଯାହା ମାଗୁଛ ତମ ମନସ୍କାମନା ପୂର୍ଣ୍ଣ ହବ। ହଁ ତମେ କ'ଣ ମାଗିଲ? ମୁଁ ବି ସେ ମାଗିଲି, ଯାହା ମାଗିବା କଥା। କ'ଣ ମାଗିଲ ସେଇଟା ମୁଁ ଜାଣିଛି। କ'ଣ ମାଗିଲ? ନା ମୁଁ କହିବି ନାହିଁ। ସେ ମୋ ମନସ୍କାମନା ପୂର୍ଣ୍ଣ ହେଲେ ତମ ମନସ୍କାମନା ପୂର୍ଣ୍ଣ ହେଇଯିବ ଆଉ, ଯାହା ବି କିଛି।
ଘରଦ୍ୱାର ଭଳିଆ ଭଳିଆ କରିକି ଧୂପ ଦେବି।